ମେଟ୍ରୋ ରେଲ୍ ପାଇଁ ମୁଁ ପ୍ରମିସ୍ କରିଥିଲି, ଆଜି ମୁଁ ତାକୁ ପାଳନ କରୁଛି। ଜାନୁଆରୀ 1 ନବୀନ କହୁଛନ୍ତି ଯାହା କୁହନ୍ତି ତାହା କରନ୍ତି। ଦଳର ନେତା ବି ଏହାକୁ ଘୋଷା ପାଠ କରିଛନ୍ତି, ହେଲେ ନବୀନ ଯାହା କହନ୍ତି ତାହା କରନ୍ତିନି, ତାର ମାଳମାଳ ପ୍ରମାଣ। ନବୀନଙ୍କ କିଛି ପ୍ରମୁଖ ଘୋଷଣା କେମିତି ବଦଳି ଯାଇଛି ଦେଖନ୍ତୁ। ଆ କାଳିଆ ସ୍କିମ୍ କଣ୍ଟିନ୍ୟୁଜ୍ ୱିଥ୍ ଇଟ୍ ସ୍କୋପ୍ ଏନ୍ଲାର୍ଜଡ୍ ଟୁ କଭର 75 ଲାକ୍ ଫାର୍ମର୍ସ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 75 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ବର୍ତ୍ତମାନ କିନ୍ତୁ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଉପକୃତ ହେଉଛନ୍ତି ମାତ୍ର 44 ଲକ୍ଷ ଚାଷୀ। ତେବେ ଏଠାରେ ପ୍ରଶ୍ନ, କୁଆଡ଼େ ଗଲେ ବାକି 31 ଲକ୍ଷ ଚାଷୀ? କାହିଁକି ଘୋଷଣା ମୁତାବକ ମୁଖ୍ୟମନ୍ତ୍ରୀ 75 ଲକ୍ଷ ଲୋକଙ୍କୁ ଦେଉନାହାନ୍ତି କାଳିଆ ଟଙ୍କା? କେବଳ କାଳିଆ ଯୋଜନା ରାଶି 2 କିସ୍ତିରେ ବର୍ଷକୁ 10,000 ଦେବାକୁ ଘୋଷଣା କରିଥିଲେ ଖୋଦ ମୁଖ୍ୟମନ୍ତ୍ରୀ। ଏପରିକି ମୁଁ ବଞ୍ଚିଥିବା ଯାଏଁ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ବି କହିଥିଲେ। କିନ୍ତୁ ନିର୍ବାଚନ ସରିଲା, ନବୀନଙ୍କ ସରକାର ବନିଲା ଆଉ ସରକାର ଗଠନ ହେବାର ମାସେ ମଧ୍ୟରେ କାଳିଆ ଟଙ୍କା 10,000ରୁ 4,000କୁ ଖସିଗଲା। ଶୁଣନ୍ତୁ କାଳିଆ ଯୋଜନା ଆର୍ଥିକ ରାଶିକୁ ନେଇ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ। At the rate of ₹5,000 each for Kharif and Rabi seasons. ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଇଥିବା କଥା କେତେ ପୂରଣ କରିଛନ୍ତି ଆସନ୍ତୁ ନଜର ପକେଇବା। 2014 ମସିହାରେ କଥା ଦେଇଥିଲେ ନବରଙ୍ଗପୁର ଜିଲ୍ଲାକୁ ଇନ୍ଦ୍ରାବତୀର ପାଣି ଦେବେ, 10 ବର୍ଷ ହେଲା ମିଳିନାହିଁ। କଥା ଦେଇଥିଲେ ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ନୂଆ ରେଳ ଲାଇନ୍ ପାଇଁ ଆଂଶିକ ଖର୍ଚ୍ଚ ବହନ କରିବେ ଓ 2022 ସୁଦ୍ଧା ଏହି 2 ସହରକୁ ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ବର୍ତ୍ତମାନ ସୁଦ୍ଧା ଗୋଟିଏ ଇଞ୍ଚ ଜାଗା ଦେଇନାହାନ୍ତି। କଥା ଦେଇଥିଲେ 2019 ସୁଦ୍ଧା ସମସ୍ତ ଗରିବଙ୍କୁ ରାଜ୍ୟ ପାଣ୍ଠିରୁ ପକ୍କା ଘର ଓ ବିଜୁଳି ଦେବେ। ଏଥିପାଇଁ ମୋଦି ସରକାର କୋଟି କୋଟି ଟଙ୍କାର ଅନୁଦାନ ଦେଉଥିଲେ ମଧ୍ୟ କାମ ସରୁନାହିଁ। କଥା ଦେଇଥିଲେ ସମସ୍ତ ବ୍ଲକର 35% ଚାଷ ଜମିକୁ ଜଳସେଚନ ସୁବିଧା ଦେବେ, କିନ୍ତୁ ସବୁ ବ୍ଲକକୁ ହୋଇପାରିଲା ନାହିଁ। କଥା ଦେଇଥିଲେ ପଦ୍ମପୁରକୁ ଜିଲ୍ଲା କରିବେ, ବର୍ତ୍ତମାନ ସୁଦ୍ଧା ହେଲାନି। ଉପନିର୍ବାଚନ ବେଳେ କଥା ଦେଇଥିଲେ ବିଜେପୁର ବାଲେଶ୍ୱର ତିର୍ତୋଲ ପଦ୍ମପୁର ବ୍ରଜରାଜନଗର ଝାରସୁଗୁଡ଼ା ବିଧାନସଭାର ଦାୟିତ୍ୱ ନେବେ, କିନ୍ତୁ କେତେ ବୁଝିଲେ? ସମ୍ବଲପୁର ନୀଲଡୁଙ୍ଗୁରିରେ କୃଷି ଟର୍ମିନାଲ କରିବା ପାଇଁ 2014 ଶିଳାନ୍ୟାସ କରିଥିଲେ ଖୋଦ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜି ଯାଏଁ ଇଟାଟିଏ ବି ପଡ଼ିଲାନି। ଏସବୁ କାର୍ଯ୍ୟ କାହିଁକି ହେଲାନି ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିନଥାନ୍ତି, କୋଉଠି ଚିଠା ଆସିଛି, ଚିଠା ପଢି ଦେଇଛନ୍ତି, କିନ୍ତୁ ନିର୍ବାଚନ ପାଇଁ ସବୁବେଳ ପାଇଁ ଲୋକେ ସଜାଗ ବର୍ତ୍ତମାନ, ଏ ଚିଠା ପଢ଼ାକୁ ଆଉ ଲୋକେ ଗୁରୁତ୍ୱ ଦେବେ ନାହିଁ ଏବଂ ଲୋକେ ସଠିକ୍ ଜବାବ ଦେବେ ଆଗାମୀ ନିର୍ବାଚନ। ଯେହେତୁ ନିର୍ବାଚନ ସମୟ ପାଖେଇଛି, ବିରୋଧୀ ଦଳ ସେ କଥା କହିବେ, ନିର୍ବାଚନ ସମୟରେ ଘୋଷଣା ହେଲେ କହିବେ ନିର୍ବାଚନ ଯୁଗ ହେଉଛି ଆଉ, ତେଣୁ ସେଥିରେ କିଛି କଥା ନାହିଁ। ବିଜେଡି ନେତା କହି ବୁଲୁଛନ୍ତି ନବୀନ ଯାହା କୁହନ୍ତି କରନ୍ତି, ନବୀନ ବି କହିଲେ ମୁଁ ଯାହା କୁହେ ତାହା କରେ। ତେବେ ଏ ସବୁକୁ କ'ଣ କୁହାଯିବ? ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।